ଆଜି 4ଟା ବେଳେ ବାହାରି ପଡ଼ିଲୁ ଟିକେ ମା ଘରକୁ ଯିବୁ। ମା ଘରକୁ ଯିବା ବାଟରେ ଗୋଟେ ମାଉସୀ ଘରେ ପଡ଼େ, ଯାହା ଘରେ କି ଛେଳି, ଗାଈ, ବତକ ସବୁ ଅଛି। ତ ତାଙ୍କ ଘରେ ଟିକେ ଗୁଗୁ ନ ପଶିଲେ ହେବନି। ସେଠି ଟିକେ ଛେଳିକୁ ଗେଲ କରିବ, ବତକମାନଙ୍କ ସହିତ ଲାଗିବ, ତାପରେ ଯାଇକି ସେ ତା ଅଜା ଘରକୁ ଯିବ। ଏଠି ମୋତେ ବି ତ ଛେଳି ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ଏତେ ସ୍ନେହୀ ଛେଳି ଗୋଟେ ଅଛି, ସେ ପାଖ ହିଁ ଛାଡ଼ୁନି ମୋର। ସବୁବେଳେ ମୋହରି ପାଖରେ ଆସିକି ରହିଛି। ସବୁବେଳେ ଖାଲି କାନ ଖାଇବ, ଚୁଟି ଖାଇବ, ଏଇଠି ସବୁ ଜିନିଷ ଯାହା ଖାଲି ଖାଇଯିବ। ତାକୁ ଏତେ କ'ଣ ଭୋକ କେଜାଣି। ପ୍ରାୟ ଦିନ ଆମେ ଟିକେ ଆସୁ ମାଉସୀ ଘରକୁ, ମାଉସୀ ଘରକୁ ଟିକେ ଛେଳି ବତକ ସହିତ ଟିକେ ଲାଗିବା ପାଇଁ ବହୁତ ଭଲ ଲାଗେ। ଆଉ ଛେଳି, ଗାଈ, କୁକୁଡ଼ା ଯେଉଁଠି ଯାହା ପାଇଲେ ଗୁଗୁର ତ ଭାରି ଖୁସି। ଖାଲି ଦୌଡ଼େଇଥିବ ତା ପଛରେ, ଧରିବନି, ଭାରି ଡର, କିନ୍ତୁ ଗେଲ କରତେ ଭାରି ଇଚ୍ଛା ତାକୁ। ଖାଲି ଧର ମାମା, ତାକୁ ଟିକେ ଗେଲ କର। ଏଠି ତାକୁ ଛାଡ଼ିବାକୁ ହିଁ ଦଉନାହିଁ। ଏଠି ତାକୁ ଦୌଡ଼େଇଥିଲା ଗୋଟେ ଛେଳିକୁ ନା ବତକକୁ କାହାକୁ ଦୌଡ଼େଇ ଦୌଡ଼େଇ ଧରିଲା ବେଳକୁ ଏତେ ଗୋବର ମାରିଦେଲା ଏକାବେଳେ ଯେ କହିଲା, "ମାମା, ମୁଁ ଗୋବର ମାରିଦେଲି।" ବୋଲେ, "ଚାଲ ତାହେଲେ ଗୋଡ଼ ଧୁ, ଆଉ ଜମା ଲାଗନି ସେମାନଙ୍କ ସହିତ, ଯିବା ଅଜା ଘରକୁ।" ଗୁଗୁର ଗୋଡ଼ରେ ଟିକେ ଅସନା ଲାଗିଗଲେ ସାଙ୍ଗେ ସାଙ୍ଗେ ସେ ଧୋଇବା ପାଇଁ କହିବ। ଆଉ ଆଜି ତ ପୁଣି ଗୋବର ମାରି ଦେଇଛି, ତା ଅବସ୍ଥା ଯାହା ହେଇଥିବ ଆପଣ ଜାଣିପାରୁଥିବେ। କେଉଁଠି ଟିକେ କାଦ ହେଇଥିବ କି କେଉଁ ମେଳାକୁ ଯାଇଥିବ, ଜମାରୁ ସେଠି ଚାଲିବନି, କାଖ ହବ, କାହିଁକି ନା ତା ଜୁତା ଅସନା ହେଇଯିବ। ଏବେ ଚାଲିଲୁ ଅଜା ଘର ଆଡ଼କୁ। ଅଜା ଘର ପହଞ୍ଚିଲା ବେଳକୁ ଗୋଟେ ପୁଲ ପଡ଼େ। ସେଥିରେ ପୁଣି ତାର କାମ, କାହିଁକି ନା ସେ ପୁଲରେ ଢେର ସାରା ପାଣି ଥାଏ ତ ତା ତଳେ ସେଠି ମାଛ ଢେର ସାରା ଥାଆନ୍ତି। ତ ଗୁଗୁ ଗୋଟେ ମାଛ କିଣି ଆଣିଥିଲା, ଜିଅନ୍ତା ମାଛ। ତ ତାକୁ ସେ ସେଇଠି ଛାଡ଼ିଥିଲା ସାନବେଳେ, ତାର ଆଜି ପର୍ଯ୍ୟନ୍ତ ମନେ ଅଛି। ସେଥିପାଇଁ ସେ ଯେତେବେଳେ ବି ତା ଅଜା ଘରକୁ ଯିବ, ମାନେ ସେଠି ଆଗ ସେ ମାଛ ଦେଖିବ, ତାପରେ ଯିବ। ଦେଖନ୍ତୁ, କେତେ ସାରା ମାଛ ବାହାରୁଛନ୍ତି ସେ ପାଣିରୁ। ମା ଘରେ ପହଞ୍ଚିଲା ବେଳକୁ, ମା ଦେଖିଲା ବେଳକୁ ଆମ ଛୋଟ ଘରେ ଏଠି ପାଣି କାଢ଼ୁଛନ୍ତି। ବର୍ଷାରେ ଏଇ ଘରଟା ସାନବେଳୁ ପୁରା ପାଣି ଠିଆ ହେଇଯାଏ ଆଣ୍ଠୁ ପର୍ଯ୍ୟନ୍ତ ଆଉ ବହୁତ କଷ୍ଟ ହୁଏ ଏଠି। ଆମେ ରୋଷେଇବାସ କଲା ବେଳକୁ ବହୁତ ଉପାସ ରହିଛେ ଆମେ ସାନବେଳେ ଏଠି, କାହିଁକି ନା ଚୁଲି ତ ପୁରା ପୁରା ଆଣ୍ଠୁଏ ପାଣି ହେଇଯିବ, ଆମେ ରୋଷେଇ କେଉଁଠି କରିବା? ମା ତାଙ୍କର ଇଟା ବସେଇକି ରୋଷେଇ କରନ୍ତି ଆଉ ଆମକୁ ଖାଇବାକୁ ଦିଅନ୍ତି, ଆମର ମନେ ଅଛି ଏବେ ସୁଦ୍ଧା। ଏଇ ଘରେ ଦେଖନ୍ତୁ, ବର୍ଷା ଟିକେ ହେଇଗଲେ ପାଣି କେମିତି ବାହାରୁଛି। ମଟର ଲାଗିଛି, ଦିନ ସାରା ମଟର ଲାଗିଛି, ତଥାପି ପାଣି ଶୁଖୁନାହିଁ। ହାତରେ ଯେତିକି କାଢ଼ୁଛନ୍ତି, ବାଲ୍ଟି ବାଲ୍ଟି ଯେତେ କାଢ଼ୁଛନ୍ତି, ପୁଣି ମଟର ଲାଗିଛି। ଏଇ ଦେଖନ୍ତୁ, ଏତେ କଷ୍ଟ ମୋ ମା କରିଛନ୍ତି ସାନବେଳୁ, ଆଜି ପର୍ଯ୍ୟନ୍ତ ତାଙ୍କ କଷ୍ଟ ସରୁନାହିଁ। ଏତେ ଖୁସି ମନରେ ଆମେ ଆସିଥିଲୁ ମା ପୁଅ ଟିକେ ବୁଲିବା ପାଇଁ, କିନ୍ତୁ ମାର ଏମିତି ଅବସ୍ଥା ଦେଖିକି ବହୁତ ଦୁଃଖ ଲାଗିଲା। କେଜାଣି ଭଗବାନ କେବେ ଆମକୁ ଖୁସି ଦେବେ। ଏଇ ଘର ଆମକୁ ଭାଙ୍ଗିବା ପାଇଁ ଇଚ୍ଛା ହୁଏନି। କାହିଁକି ଜାଣିଛନ୍ତି? କାହିଁକି ନା ଏଠି ଆମ ଛୋଟବେଳର ସ୍ମୃତି ଅଛି। ଆମେ ଏଠି ବଡ଼ ହେଇଛୁ, ହାମକୁଡ଼ିଛୁ, ଖେଳିଛୁ, ବୁଲିଛୁ, ମାରପିଟ ଲାଗିଛୁ ଭାଇ ଭଉଣୀ। ତ ଏଇ ଘରକୁ, ଏଇ ଘରର ସ୍ମୃତି ନା କିଛି ନିଆରା ଥାଏ। ଚାଳ ଘରଟେ ହେଇଥାଉ, କିନ୍ତୁ ତାର ସ୍ମୃତି ଅଭୁଲା।